ତ ଉଦିନ ମୁଁ ଫୋନ୍ କରିଥିଲି ତ ତାଙ୍କେ ତାଙ୍କ ଫ୍ରେଣ୍ଡ ଘରକୁ ଯାଇଥିଲେ ରିଟର୍ନ ହେଉଛନ୍ତି ଚାଲନ୍ତୁ ବାଟରୁ ତାଙ୍କୁ ରିସିଭ୍ କରିବା ଆଉ ତାଙ୍କ ରିଆକ୍ସନ୍ଟା ଦେଖିବା ସେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି କି ଆମେ ଆସିଛୁ ବୋଲିକି ତ ଚାଲନ୍ତୁ କେତେ ଏକ୍ସାଇଟେଡ଼ ଏବେ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ କୋଡ଼େ ହେଇଯିବ ନା ବୁଲି ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆସିଲୁ ଆସିକି ବେଗ୍ ଫେକ୍ ରଖିଦେଲୁ ଏବେ ପୁଣି ଯିବୁ ଆଉ ଗୋଟେ ରାଉଣ୍ଡ ମାରିବୁ କୋଉଠି ଅଛନ୍ତି ତାଙ୍କେ ଚାଲିଛି ଅନୁସନ୍ଧାନ ଅନୁସନ୍ଧାନ ଚାଲିଛି ଅନୁସନ୍ଧାନ ଚାଲୁ ଆମେ ମିଳିଗଲେ ତାଙ୍କେ ହଁ ଛେ ଆକ୍ଚୁଆଲି ଆମେ ଆଉ ଜଣଙ୍କ ପଛେ ପଛେ ଧାଇଁଛୁ ଦେଖିଲା ବେଳେ ସିଏ ଆକ୍ଚୁଆଲି ଆମ ଉଦିନେ ନୁହନ୍ତି ଦି ତିନି ଥର ରାଉଣ୍ଡ ମାରିସାରିଲୁଣି ଆମେ ବି ଥକି ଗଲୁଣି କୁଆଡେ ନା କୋଉଠି ନା ଅଛନ୍ତି ଆକ୍ଚୁଆଲି ଆମେ ସରପ୍ରାଇଜ୍ ଦବା ଚକ୍କରରେ ହିଁ ଏତିକି ପାଲା କରିବାକୁ ପଡୁଛି ନହେଲେ ପଚାରିଦେଲେ ଜଣାପଡ଼ୁଛି ଏବେ ଫାଇନାଲି ଗୋଟେ ଜାଗାରେ ରହିକି ଜଗିଛୁ ଡ୍ରାଇଭର ହଲିଗଲେଣି ଶୁଣୁ ସବୁ ଛାଡ଼ିଲା ସେଠି ଛାଡ଼ିଛନ୍ତି ବୋଲି ଗଲାଠୁ ସେ ଆହୁରି ଆଇନି ମୁଁ ତାକୁ ଦେଖୁନି ଡ୍ରେସ୍ ଦେଖୁନି ବୋଲି ମୋ ଉମର ଭଳିଆ ଡ୍ରେସ୍ଟା ସେମ୍ ଡ୍ରେସ୍ଟା କି ଗୋଟେ ପିନ୍ଧିଛି ବୋଲି ଦେଖିଲି ମୁଁ ଆମେ ତୁ ବୋଲି କହିଲେ ଜଳପତ୍ର କୋଡ଼ି ଗୋଟେ ଯାଉଛି ଗାଡ଼ିରେ ତମର ସେ ଯୋଉ ପିଙ୍କ ର ପିଙ୍କ ଆଉ ହ୍ୱାଇଟ୍ ର ଡ୍ରେସ୍ଟା ନାଇଁ କି ସେଇଟା ସେମିତି ଦୁଶିଲା ଦୂରକୁ ଗଲା ବେଳକୁ ଜଗିଲି ସମ୍ପ୍ରଦାୟ ଛାଡ଼ିଲି ସେ 40 ମିନିଟ୍ ବସିଲି ବୋଲି ଗଲେ କଣ ଫୋନ୍ କରିବ ବୋଲି ତୋର ମନ କରି ଫେରିବୁ ନାଣି ଖରାସ ହେଇଥିଲା ଉଠ ଉଠ ରାକ୍ଷୀ ବାନ୍ଧି ଉଠ ରାକ୍ଷୀ ବାନ୍ଧିବାକୁ ଆସିକି କଣ ଶୋଇଛ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଦେଖନ୍ତୁ ଏଟା ହଉଛି ଜୁଆଣୀ ପତ୍ର ଯୋଉଟାକୁ କି ଅରଗାନ ବନେଇବାରେ ହେଲ୍ପ କରେ ଅରଗାନ ପତ୍ର କେବେ ଦେଖିଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ ଅରଗାନ ପତ୍ର ଜୁଆଣୀ ପତ୍ର ଶୁଦ୍ଧ ଓଡ଼ିଆରେ ଜୁଆଣୀ ପତ୍ର ଏଠି ଦେଖନ୍ତୁ ଆଲୋଭେରା ପୁଦିନା ଲଙ୍କା କଲରା କେତେ ଟୁଇ ମିର୍ଚିଆ ପତ୍ର ଏଇଠି ବି ଆଲୋଭେରା ଏଇଠି ବି କଲରା ଇଟିମଳା ଲଙ୍କା ବଡ଼ କେଡ଼େ କେଡ଼େ ଲଙ୍କା ହେଇଛି ବଡ଼ ଲଙ୍କା ଇଏ ରହିଲା ଆଉ ଦିନଙ୍କ ବାରି ଦେଖ ସକାଳୁ ସକାଳୁ ଅର୍ଡର କରିଦେଇଛନ୍ତି କଣ ପଟାକୁ ଚିକେନ ଟିଫିନରେ ପଟାକୁ ଚିକେନ ଚାଲନ୍ତୁ ସେପଟେ ଉଦିନ କଣ କରୁଛନ୍ତି ଦେଖିବା କଣ ବାଟ ଦେଲୁଣି ଓହୋ ଆଲୋଭେରା ଆଲୋଭେରା କଣ କରିବ ଜୁସ୍ ଆଲୋଭେରା ଜୁସ୍ କଣ ଡାଇବେଟିସ ପାଇଁ କେମିତି କ୍ଲିନ୍ କରୁଛ ଦେଖ
ଆରେ ଆଉ କଣ ମିଶେଇ ପିଉଛନ୍ ଖାଲି ଏଇଟା ଗ୍ରାଇଣ୍ଡ କରିଦେଇ ପି ଦଉଛନ୍। କି ଫିଲ୍ମ ଦେଖୁଛ ମାସ ଚାରିପଟ ଆଗ ଅଛି ଗୋଟେ ସାଇଡ କରିନ ସମସ୍ତେ ହେଇଗଲେ ଏବେ ଭାଇ ତତେ ମୋର ରହିଲା ରାଣ କହିବୁନି କଥା ପଦିଏ ଟାଣ ମୋ ଆଖିରେ କେବେ ଦବୁନି ତୋଲୁ ହସେଇବୁ ମତେ ସାରା ଜୀବନ ରାକ୍ଷୀ ବାନ୍ଧିଲି ମୋ ରଖିବୁ ତମ ଭର୍ଜନଟା ଗାଓ ବେବି ତମ ଭର୍ଜନଟା ଗାଓ ବେବି ରାକ୍ଷୀ ବାନ୍ଧିଲି ଆଉ ଦି ଭଉଣୀକୁ ଏବେ କଲିଂ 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 ଉଠେଇବାର ଅଛି ନା ତିନି ଭଉଣୀକ ତିନି ରାକ୍ଷୀ ରେଡି ମୋହନ ବି ରେଡି ଏ କଣ ଆଜି ଦି ଜଣ ଯା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ କାଇଁ କାଇଁ ହଁ ଇଆଡ଼େ ଇଆଡ଼େ କାହିଁ ଟିକେ ପକେଇ ଦିଅ ଭାଇ ପକେଇ ଦିଅ ଟିକେ ଥ୍ୟାଙ୍କ ୟୁ କାହିଁ କାହିଁ ଇଆଡ଼େ ଇଆଡ଼େ ଆରେ ରୋକି କିସ୍ କର ହେଲା ଏ ମୁଁ କରିପାରିଲିନି ଆଉ ଥରେ କିସ୍ କର ହେଲା ଆଜିର ସ୍ପେଶିଆଲ ଖ୍ୱାଇସ୍ ଭାଇର ଖ୍ୱାଇସ୍ରେ ଭଉଣୀ ବନେଇଲେ ପରଟାକୁ ଚିକେନ୍ କଷା ଆଉ ମତେ ମିଶିବା ପାଇଁ ଆସିଛନ୍ତି ମୋର ଫ୍ରେଣ୍ଡ ଯେତେ ଥର ଇଚ୍ଛା ସେତେ ଥର କହିବି ଖୁସି ଗୋଟେ କଣ ହେଇଛି ଚିକେନ୍ କଷା କଣ ହେଇଛି ଚିକେନ୍ କଷା ନାହିଁ କଣ ଲାଗୁଛି ପୁରା ବଢିଆ ଅଛି ମସ୍ତ ଅଛି ଫାଇନାଲି ଆମର ରାକ୍ଷୀ ସରିଲା ଏବେ ଚାଲୁଛୁ ଆସ୍କା ଆସ୍କାରେ ରାକ୍ଷୀ ବାନ୍ଧି ରିଟର୍ନ ଟୁ ବୁଗୁଡ଼ା ଠିକ ଅଛି।
ବେଶୀରେ ମୁଣ୍ଡ ବୁଲେଇ ଯାଉଛି କାଇଁ ରାକ୍ଷୀଟା ଦେଖିଛ ଟି ଗାଁରୁ ବାହାରି ପଡ଼ିଲୁ ତ ଦେଖନ୍ତୁ ଗାଁରେ କେମିତି ପୁରା ମେଘୁଆ ପାଗକୁ ହରିଆଲି ହରିଆଲି ପାଗ କେତେ କ୍ୟୁଟ୍ ଦେଖାଉଛି ଝିପି ଝିପି ବର୍ଷା ହଉଛି ତା ସହିତ ଦେଖନ୍ତୁ ପୁରା ବିଲରେ କେମିତି ଧାନ ହେଇଛି ଧାନ ଗଛ ରୁଆ ହେଇଛି ତ କେତେ ସୁନ୍ଦର ଦେଖାଯାଉଛି ପୁରା ମାନେ ଦୂର ଦୂର ପର୍ଯ୍ୟନ୍ତ ପୁରା ହରିଆଲି ହରିଆଲି କି ଆହୁରି ମେଘୁଆ ପାଗକୁ ଆହୁରି ମସ୍ତ ଦେଖାଯାଉଛି ବର୍ଷାରେ ନ ଗାଧେଇ ପାଧେଇ ସକାଳୁ ଉଠିକି ଜଷ୍ଟ ଖାଲି ହେଇକି ମାନେ ମୁଣ୍ଡ କୁଣ୍ଡେଇକି ହିଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସୁଛୁ ଏପଟୁ ଘରକୁ ଯିବା ପାଇଁ ରାତିରେ ମାଆ ଟୋଟାଲି ଛାଡ଼ିଲେନି ଏକା ଆହୁରି ସେ ଟାଇମ୍କୁ ପୂର୍ବରୁ ବର୍ଷା ପକାଇଦେଲା ଆଉ ତ ଟୋଟାଲି ଛାଡ଼ିଲେନି ଏକା ତ ସେଥିପାଇଁ ବାଧ୍ୟରେ ରାତିରେ ଯିବାକୁ ପଡ଼ିଲା ଆଉ ଏବେ ଦେଖାଯାଉ କ'ଣ ହେଉଛି ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ବ୍ଲଗ୍କୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଦେଖନ୍ତୁ ଏପଟେ ଦେଖନ୍ତୁ କେମିତି କେନାଳ ଯାଇଛି ଗାଁର କେନାଳ ଦେଖନ୍ତୁ ଧାନ ରୁଆ ଚାଲିଛି ଧାନ ଲୋକ ରୋଉଛନ୍ତି ଚାଲ।